प्रभु श्रीकृष्ण नाम रे समस्त को प्रेज द लॉर्ड। ए सुंदर समय पाए ईश्वर का नाम धन्यवाद देउची। आज आम बाइबल को केमती अध्ययन करवा, हाउ टू स्टडी द बाइबल एवं बाइबल स्टडी करिया पाए तीनोटी मेथड ऑब्जर्वेशन, इंटरप्रिटेशन, एप्लीकेशन। এই তিনোটি বিষয়ের পরিভাষাକୁ ଆଜି ଆମେମାନେ ଦେଖିବା। এই ପରିଭାଷାକୁ ଯଦି ଆମେ ଜାଣିବା ତାହେଲେ ଉତ୍ତମ ରୂପେ ବାଇବଲକୁ ଆମେ ଶିଖିବା। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆରମ୍ଭ କରିବା। ପ୍ରଥମେ ଆମେ ଅବଜର୍ଭେସନ୍ ଦେଖିବା। ଅବଜର୍ଭେସନ୍ ବେଳେ ନିରୀକ୍ଷଣ କରିବା। ଡିସ୍କଭର ହ୍ୱାଟ୍ ଇଟ୍ ସେଜ୍। ଅବଜର୍ଭେସନ୍ ଆମ୍ଭମାନଙ୍କୁ ବାଇବଲର ଅଂଶ, ଅନୁଚ୍ଛେଦ ବା ପେସେଜ ବା ଅଧ୍ୟାୟ କ'ଣ କୁହେ ଏହି ବିଷୟରେ ସାରାଂଶ ଭାବରେ ଦେଖିବା ପାଇଁ ଓ ବୁଝିବା ପାଇଁ ଶିକ୍ଷା ଦେଇଥାଏ। ଏହା ବାଇବଲକୁ ସଠିକ ବ୍ୟାଖ୍ୟାନ, ଇଣ୍ଟରପ୍ରିଟେସନ୍ ଓ ସଠିକ ପ୍ରୟୋଗକରଣ ଆପ୍ଲିକେସନ୍ ପାଇଁ ସାହାଯ୍ୟ କରିଥାଏ। ଲେଖାଯାଇଥିବା ବାଇବଲ ଅଂଶ, ଅନୁଚ୍ଛେଦ, ଅଧ୍ୟାୟ କେଉଁ ବିଷୟରେ ଶିକ୍ଷା ଦିଏ? ଅବଜର୍ଭେସନ୍ ଏହି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦେଇଥାଏ। ଅବଜର୍ଭେସନ୍ରେ ଦୁଇଟି ଷ୍ଟେପ୍ ଆମେ ଦେଖିବା। ପ୍ରଥମ ଷ୍ଟେପ୍ ହେଉଛି ପ୍ରାର୍ଥନା। ବାଇବଲ ଅଧ୍ୟୟନ ସମୟରେ ଆମ୍ଭମାନଙ୍କୁ ପ୍ରାର୍ଥନା ପ୍ରତି ଗୁରୁତ୍ୱ ଦେବା ନିତାନ୍ତ ଆବଶ୍ୟକ। ଯେତେବେଳେ ଆମ୍ଭେ ପ୍ରାର୍ଥନା କରିଥାଉ, ପବିତ୍ର ଆତ୍ମା ଆମ୍ଭମାନଙ୍କୁ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରିଥାଏ। ପବିତ୍ର ଆତ୍ମା ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଆମମାନଙ୍କ ନିକଟରେ ପ୍ରକାଶିତ କରିଥାଏ। ସେଥିପାଇଁ ସର୍ବଦା ବାଇବଲର ସତ୍ୟ ବାକ୍ୟକୁ ବୁଝିବା ପାଇଁ ପରମେଶ୍ୱର ନିକଟରେ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ ଅଟେ। ଅବଜର୍ଭେସନ୍ରେ ଆଉ ଅନେକ ଷ୍ଟେପ୍ ଅଛି, ତାହା ଆମେ ଆଗାମୀ ଭିଡ଼ିଓ ମାନଙ୍କରେ ଶିଖିବା। ଅବଜର୍ଭେସନ୍ର ଆଉ ଗୋଟେ ଷ୍ଟେପ୍ ଆମେ ଦେଖିବା, ପ୍ରଶ୍ନ ପଚାରିବା। ଯେତେବେଳେ ଆମେ ବାଇବଲ ଅଧ୍ୟୟନ କରିବା, ଆମମାନଙ୍କୁ ସଠିକ ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ। ଯେତେବେଳେ ଆମେ ସଠିକ ପ୍ରଶ୍ନ ପଚାରିବା, ଆମେ ସଠିକ ଭାବରେ ବାଇବଲକୁ ବୁଝିପାରିବା। ଯେତେବେଳେ ଆମେ ବାଇବଲର ଯେକୌଣସି ଅଧ୍ୟାୟ କିମ୍ବା ଅନୁଚ୍ଛେଦ, ପେସେଜ ଓ ବାଇବଲର ଯେକୌଣସି ପୁସ୍ତକ ଅଧ୍ୟୟନ କରୁ, ସେତେବେଳେ ଆମମାନଙ୍କୁ ଏହିସବୁ ପ୍ରଶ୍ନ ପଚାରିବା ଆବଶ୍ୟକ ଅଟେ। ଯଥା ହୁ, କିଏ, ହୁମ୍, କାହାକୁ, ହ୍ୱାଟ୍, କ'ଣ, ହ୍ୱେର୍, କେଉଁଠାରେ, ହ୍ୱାଇ, କାହିଁକି, ହାଉ, କିପରି। ତ ଏହିସବୁ ବିଷୟ ପ୍ରଶ୍ନ ପଚାରିକି ଯଦି ଆମେ ବାଇବଲକୁ ଅଧ୍ୟୟନ କରିବା, ଆମେ ବାଇବଲକୁ ସଠିକ ଭାବରେ ବୁଝିପାରିବା। ଆଉ ଏହି ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ସେଥିପାଇଁ ଯେତେବେଳେ ଆପଣମାନେ ବାଇବଲ ଅଧ୍ୟୟନ କରୁଛନ୍ତି, ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଯେଉଁ ଅଧ୍ୟାୟ ଆପଣ ପଢ଼ୁଛନ୍ତି ବା ପେସେଜ ଆପଣମାନେ ଅଧ୍ୟୟନ କରୁଛନ୍ତି, ସେଠାରେ ଆପଣମାନେ ସଠିକ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲ ଅଧ୍ୟୟନର ଦ୍ୱିତୀୟ ମେଥଡ଼ ହେଉଛି ଇଣ୍ଟରପ୍ରିଟେସନ୍, ବ୍ୟାଖ୍ୟାନ କରିବା। ଡିସ୍କଭର ହ୍ୱାଟ୍ ଇଟ୍ ମିନ୍। ଅବଜର୍ଭେସନ୍ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ କ'ଣ କୁହେ ତାହା ଉତ୍ତମ ଭାବରେ ବୁଝିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଇଣ୍ଟରପ୍ରିଟେସନ୍ ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟର ସଠିକ ଅର୍ଥକୁ ବୁଝିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆମେମାନେ ସଠିକ ଈଶ୍ୱରଙ୍କର ବାକ୍ୟ ବ୍ୟାଖ୍ୟାନ କରିବା, ତେବେ ଆତ୍ମବିଶ୍ୱାସ ସହିତ ଏହାର ସତ୍ୟତାକୁ ଆମ ଜୀବନରେ ଅଭ୍ୟାସରେ ପରିଣତ କରିପାରିବା। ଇଣ୍ଟରପ୍ରିଟେସନ୍ ସଠିକ ଅର୍ଥକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ସଠିକ ଅର୍ଥକୁ ବୁଝିପାରିବା ବା ବୁଝିବା, ତେବେ ଯାଇକି ଆମେ ବାଇବଲକୁ ଅଧିକ ମାତ୍ରାରେ ପଢ଼ିବା ପାଇଁ ଆମ ଜୀବନରେ ଆଗ୍ରହ ଆସିଥାଏ। ବାଇବଲ ଅଧ୍ୟୟନର ଥାର୍ଡ ମେଥଡ଼ ହେଉଛି ଆପ୍ଲିକେସନ୍, ଲାଗୁକରଣ, ପ୍ରୟୋଗକରଣ। ଈଶ୍ୱର ବାକ୍ୟକୁ ଆମେମାନେ ଅଧିକ ମାତ୍ରାରେ ଜାଣିଥିଲେ କିଛି ଲାଭ ହେବ ନାହିଁ, ଯଦି ତାହା ଆମ୍ଭେମାନେ ନିଜର ଜୀବନରେ ଲାଗୁକରଣ କରୁନାହୁଁ। ଆଉ ଯାହା ଆମେ ଈଶ୍ୱରଙ୍କ ବାକ୍ୟରୁ ଶିଖିଛୁ, ତାହା ଯଦି ଆମ ଜୀବନରେ ପାଳନ କରୁନାହୁଁ, ତାହେଲେ ଧର୍ମଶାସ୍ତ୍ରର ଶିକ୍ଷା ଆମ ପାଇଁ ଲାଭଦାୟକ ହେବ ନାହିଁ। ଆପ୍ଲିକେସନ୍ ଆମମାନଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଥାଏ ଏବଂ ସତ୍ୟ ପଥରେ ଆମକୁ ଚାଲିବା ପାଇଁ ସାହାଯ୍ୟ କରିଥାଏ। ସେଥିପାଇଁ ବାଇବଲ ଅଧ୍ୟୟନ ପାଇଁ ଅବଜର୍ଭେସନ୍, ଇଣ୍ଟରପ୍ରିଟେସନ୍, ଆପ୍ଲିକେସନ୍ ଏହି ବିଷୟରେ ଆଗାମୀ ଭିଡ଼ିଓରେ ଆମେ ଆହୁରି ଅଧିକ ଶିଖିବା। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।